ବାସ୍ତବଙ୍କର ଦୋଳ ପଡ଼ିଆ ଜବରଦଖଲ ଉଚ୍ଛେଦ ଦାବିରେ ଶିଖ ଗ୍ରାମ୍ୟ କମିଟିର ସଦସ୍ୟମାନେ ଆଜି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆମେ ଆଜି ଆସି ସେହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚୁ। ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି। ଏ ହେଉଛି ସେହି RI ଅଫିସ, ଯେଉଁ RI ଅଫିସଟି ଗ୍ରାମ୍ୟ ଦୋଳ କମିଟିର ସଦସ୍ୟମାନେ ଧାରଣାରେ ବସିଛନ୍ତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖିକି ଏଠି ଧାରଣାରେ ବସିଛନ୍ତି। ସେମାନଙ୍କର ଅନେକ ଦାବି ଅଛି। ଆମର ଦାବି କିଭଳି ଭାବରେ ଉଚ୍ଛେଦ କରାଯିବ, ସମସ୍ତଙ୍କୁ କେହି ତାଙ୍କ କଥା ଶୁଣିନାହାନ୍ତି, ଯାହାଫଳରେ କି ଶାନ୍ତି କମିଟିର ସଦସ୍ୟମାନେ ଆଜି ବସିଛନ୍ତି, ଧାରଣାରେ ବସିଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଆଜି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ଆପଣଙ୍କର ଦାବି କ'ଣ? ସେଇଟା ଆମର ଦାବି ଅଛି। ଆମର ଇଏ ଆମ ଶିଖ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ, ଗାଁରେ 230 ବର୍ଷ ତଳୁ ଯେଉଁ ଆମେ ଅନୁଷ୍ଠାନ ଦୋଳ ପର୍ବ ହେଉଥିଲା, ସେ ଦୋଳ ପଡ଼ିଆଟାକୁ କିଛି ଲୋକ ତାକୁ ଅକ୍ତିଆର କରି ବର୍ତ୍ତମାନ ଘରଦ୍ୱାର କରି ସବୁ ବସତି ସ୍ଥାପନ କରୁଛନ୍ତି। ଏଥି ସମ୍ବନ୍ଧରେ ଆମେ ତହସିଲଦାର ମହୋଦୟଙ୍କୁ ବାରମ୍ବାର ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ପ୍ରତାରଣା କରୁଥିଲି, ଆର କୌଣସି ପ୍ରତିକାର ସେ କରୁନି। ତେଣୁ ଆଜି ଆମେ ଭାବିଲୁ ରାଜସ୍ୱ କାର୍ଯ୍ୟାଳୟ ଯେଉଁ ଅଛି ସେ କାମରେ ଆମର ଲାଗୁନାହିଁ, ତେଣୁ ସେ ରାଜସ୍ୱ କାର୍ଯ୍ୟକୁ ବନ୍ଦ କରିଛି। ଆମେ ଗଣଧାରଣାରେ ବସିଛୁ ଯେ ଆମର ଧାରଣା ଯେପର୍ଯ୍ୟନ୍ତ ପରିସମାପ୍ତି ନ ଘଟିଛି ଆମେ ଧାରଣା କରିବୁ। ନିଶ୍ଚିତ ଭାବରେ ଶିକୋ ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ଏଠି ଯେଉଁ ଧାରଣାରେ ବସିଛନ୍ତି, ଆପଣ ଭାବୁଛନ୍ତି ଧାରଣାରେ ବସିଲେ ସରକାର ଆପଣଙ୍କ କଥା ଶୁଣିବେ ବା ରାଜସ୍ୱ ବିଭାଗ ଆପଣଙ୍କ କଥା ଶୁଣିବେ, ଏହାର ସ୍ଥାୟୀ ସମାଧାନ ହେବ? ଆଜକୁ 10-12 ବର୍ଷ ହେଲା ଆମ ଗାଁର ବୟୋଜ୍ୟେଷ୍ଠ ଲୋକମାନେ ବେଗୁନିଆ ତହସିଲଦାର ଅଫିସକୁ ଧାଇଁ ଧାଇଁ ତାଙ୍କ ଗୋଡ଼ରୁ ଚମଡ଼ା ଛାଡ଼ିଗଲେ, ତଥାପି ସେମାନେ ଶୁଣୁନାହାନ୍ତି। ତେଣୁ ଆମ ଗ୍ରାମବାସୀମାନେ ଏବଂ ଆଖପାଖ ଗ୍ରାମର କିଛି ବ୍ୟକ୍ତିମାନେ ଆଜି ଆମେ ସମସ୍ତେ ବସିକି ନିଷ୍ପତ୍ତି ନେଇଛୁ, ଆମର ଜବରଦଖଲକାରୀ ଯେଉଁ ଭାଇମାନେ ଘର ନେଇଛନ୍ତି, ଜବରଦସ୍ତିରେ ରଖିଛନ୍ତି, ସିଏ ନ ଆସିଲା ପର୍ଯ୍ୟନ୍ତ ଏବଂ ତାକୁ ଉଚ୍ଛେଦ ନ କଲା ପର୍ଯ୍ୟନ୍ତ ଆମେ ଏଇଠାରେ ଧାରଣା ଦେବୁ। ଆଜ୍ଞା, ଯେଉଁମାନେ ଜବରଦଖଲ କରିଛନ୍ତି ସେମାନେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବା କୌଣସି ରାଜନୈତିକ ନେତାଙ୍କ ଛତ୍ର ଛାୟା ତଳେ ରହିକି ଘର ଗୁଡ଼ିକ ଜବରଦଖଲ କରିଛନ୍ତି? ନାଇଁ ନାଇଁ ଆଜ୍ଞା, କୌଣସି ରାଜନୀତି ନାହିଁ। ଆମେ ଏଠି ଶିକୋ ଗାଁ, ଏଇ ଶିକୋ ପଞ୍ଚାୟତରେ ସବୁ ଦଳ ସମାନ। ଏଠି ଭୋଟ ବେଳେ ରାଜନୀତି ହୁଏ, ଭୋଟ ସରିଲା ପରେ କିଛି ରାଜନୀତି ହୁଏ ନାହିଁ। ଯେଉଁମାନେ ଜବରଦଖଲ କରିକି ସେ ଜାଗାରେ ଅକ୍ତିଆର କରିକି ନିଜ ଅଧୀନ ରଖିଛନ୍ତି ସେମାନେ କେଉଁ ରାଜନୈତିକ ଦଳ? ସେମାନେ କୌଣସି ରାଜନୈତିକ ଦଳର ଲୋକ ବ୍ୟକ୍ତି ନୁହନ୍ତି, ସେମାନେ ଦଖଲ କରିଦେଇଛନ୍ତି ସେ ଜାଗାକୁ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଭାବରେ ଆମେ ତାଙ୍କଠାରୁ ଜାଗା ଛଡ଼େଇ ଆଣିବୁ। ନିଶ୍ଚିତ ଭାବରେ ଇଏ ତ ଶୁଣୁଥିଲି ସେମାନଙ୍କର ପ୍ରତିକ୍ରିୟା। ଯେଉଁମାନେ ଦୀର୍ଘ ଦିନ ଧରିକି ସେ ଜାଗା ଉପରେ ଜାଗାକୁ ନିଜ ଅକ୍ତିଆରରେ ରଖିଛନ୍ତି ସେମାନଙ୍କଠାରୁ କେମିତି ଭାବ କିଭଳି ଭାବରେ ଛଡ଼େଇ ଅଣାଯାଇପାରିବ, ସେଥିପାଇଁ ମଧ୍ୟ ଗ୍ରାମବାସୀମାନେ କରିଛନ୍ତି। ଆଜ୍ଞା, କ'ଣ କହିବେ ଆପଣମାନଙ୍କର ଦାବି? ଯେଉଁ ଅଛି ଶାନ୍ତି କମିଟି ଆଜି ଦାବି କରୁଛି, ଦାବି କ'ଣ? ଯଦି ସରକାର ଆପଣଙ୍କ କଥା ନ ଶୁଣେ ଆପଣ କ'ଣ କରିବେ? ସରକାର ଯଦି ଆମ କଥା ନ ଶୁଣନ୍ତି ଆମେ କିନ୍ତୁ ଏଠି ଅନୁଷ୍ଠାନରେ ପୁରାପୁରି ବସିକି ରହିବୁ ଶୁଣିଲା ପର୍ଯ୍ୟନ୍ତ। 200-250 ବର୍ଷର ଆମର ମେଳନ ପଡ଼ିଆ, ଯାହାଫଳରେ କି ଶିଖ ବାରପଲ୍ଲୀର ଠାକୁର ଏଠି ଆସୁଥିଲେ, 45-46 ଠାକୁର ଆସିକି ଏଠି ମେଳନ ହେଉଥିଲେ, ସେ ମେଳନକୁ ଯିଏ ବ୍ୟାଘାତ ଘଟୁଛି ସେଥିଯୋଗେ ଆମେ ଏଠି ଅନୁଷ୍ଠାନରେ ବସିଛୁ। ବାରମ୍ବାର ପ୍ରଶାସନକୁ ଆମେ ଅନୁରୋଧ କଲେ ମଧ୍ୟ ଦୌଡ଼ିଲେ ସେ ଆମକୁ ପିଲା ଖେଳ ଭଳିଆ ଆଜି କରିଦେବୁ କାଲି ଖେଳିବୁ କାଲି କରିଦେବୁ ଯେଉଁ ବତାଉଛନ୍ତି ସେଥିରେ ଆମେ ସମ୍ପୃକ୍ତ ନୁହଁ। ଆମର ଆଜି ଆମର ଲକ୍ଷ୍ୟ ଯଦି ଆଜି ପୂରଣ ନ ହେବ ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ପୂରଣ ହେବାକୁ ଲାଗିବ ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ସଙ୍ଗେ ବସିକି ରହିବୁ। ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଯାହା ବର୍ତ୍ତମାନ ପ୍ରଶାସନକୁ ଚେତାବନୀ ଦେଉଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ସେହି ଜବରଦଖଲ ଜାଗାରୁ ଯଦି ଘର ନ ଭାଙ୍ଗନ୍ତି ତେବେ ହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବେ ଏବଂ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ ବୋଲି ସୂଚନା ମିଳୁଛି। ଆଜ୍ଞା, କ'ଣ କହିବେ ଆପଣଙ୍କର ଯେଉଁ ଦାବି ଅଛି ଏ ଦାବି ଯଦି ପୂରଣ ନ ହୁଏ ଆଗାମୀ ଦିନରେ ଆଜ୍ଞା କ'ଣ କରିବେ? ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏହି ଧାରଣାସ୍ଥଳରେ ବସିବୁ ଏବଂ ସମସ୍ତ ଆମର ଗାଁ କମିଟି ବା ଦୋଳ କମିଟି ସମସ୍ତଙ୍କ ଦ୍ୱାରା ପରାମର୍ଶ ନେଇ ଆଗାମୀ ଦିନରେ ଆମେ ଆମରଣ ଅନଶନ କରିବୁ ବୋଲି ନିଷ୍ପତ୍ତି ଏକ ପ୍ରକାର ହୋଇଯାଇଛି। ଆଉ ବାରମ୍ବାର ପ୍ରଶାସନିକ ସ୍ତରକୁ ଜଣାଇଲେ ମଧ୍ୟ ଜିଲ୍ଲାପାଳ ମହୋଦୟ, ସବ୍ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ ସମସ୍ତଙ୍କୁ ଜଣାଇଲେ ମଧ୍ୟ ଆମର କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଆଜ୍ଞା, କାହିଁକି ଜିଲ୍ଲାପାଳ ଆପଣଙ୍କ କଥା ଶୁଣୁନାହାନ୍ତି, କାହା ଚାପର ବଶବର୍ତ୍ତୀ ହୋଇଛନ୍ତି? ଆମେ ତ ସେ କଥା ଚାପର ବଶବର୍ତ୍ତୀ କଥା କହିପାରିବୁନି।
କିନ୍ତୁ ଆମେ ଅନୁଭବ କରୁଛୁ ସରକାରୀ ସ୍କୁଲମାନେ ଏକୁ ତଦାରଖ କରୁଛନ୍ତି ବା ଦାୟିତ୍ୱରେ ଅଛନ୍ତି, ସେମାନେ ଲାଞ୍ଚ ଲୁଚା ନେଇ ଯେଉଁ ଦକ୍ଷମାନେ ଅଛନ୍ତି ଏଠି ଆମ ବିରୁଦ୍ଧରେ ଗାଁ ବିରୁଦ୍ଧରେ ସେମାନଙ୍କଠୁ ଲାଞ୍ଚ ଲୁଚା ନେଇ ଏ କାର୍ଯ୍ୟକ୍ରମକୁ ଚପେଇକି ରଖୁଛନ୍ତି। ନିଶ୍ଚିତ ଭାବରେ ଏଇ ଗ୍ରାମ୍ୟ କମିଟି ବର୍ତ୍ତମାନ ଏକ ସାଂଘାତିକ ଅଭିଯୋଗ ଆଣିଛି, ଯେଉଁମାନେ ଜବରଦଖଲ ଅଛନ୍ତି ସରକାରୀ ବାବୁମାନେ ସେମାନଙ୍କଠାରୁ ଲାଞ୍ଚ ନେଇକି ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ଘର ନ ଭାଙ୍ଗିବା ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ ହେଉଛି। ଦେଖାଯାଉ, ସରକାର ଯଦି ଗ୍ରାମବାସୀମାନଙ୍କର ଦାବି ପୂରଣ ନ କରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଏକ ବିରାଟ ଜନ ଆନ୍ଦୋଳନ ପରିଣତ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ୍।